ରାସନ କାର୍ଡରେ ଦେଖନ୍ତୁ ଆସିଲା ବହୁତ ବଡ ଅପଡେଟ। ଆପଣ ମାନେ ଜାଣିଛନ୍ତି ଏଇ ଅନଲାଇନ ଆବେଦନ ଆରମ୍ଭ ହେଲାଣି। ଏ ପର୍ଯ୍ୟନ୍ତ ଯଦି ଆପଣ ମାନେ କରିନାହାନ୍ତି ତାହେଲେ ଖୁବ ଶୀଘ୍ର ଯୋଗାଯୋଗ କରନ୍ତୁ। ତ ଆବେଦନ କରିବା ପୂର୍ବରୁ ଦେଖନ୍ତୁ କୋଉ ଡକୁମେଣ୍ଟ ଲାଗିବ, କୋଉମାନେ ଆବେଦନ କରିପାରିବେ, କଣ ରହିଛି ଦେଖନ୍ତୁ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଫୁଲ ଷ୍ଟେପ ବାଇ ଷ୍ଟେପ ଜାଣିପାରିବେ। ତ ଦେଖନ୍ତୁ ରାସନ କାର୍ଡ ଭାରତ ସରକାରଙ୍କ ଦ୍ଵାରା ଜାରି କରାଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ପ୍ରତ୍ୟେକ ରାଜ୍ୟରେ ରାସନ କାର୍ଡ ତିଆରି କରିବା ସୁବିଧା ଭିନ୍ନ ଭିନ୍ନ ଉପାୟରେ ଯୋଗାଇ ଦିଆଯାଏ। ସମସ୍ତ ରାଜ୍ୟରେ ବିଭିନ୍ନ ପୋର୍ଟାଲ ମାଧ୍ୟମରେ ରାସନ କାର୍ଡ ପାଇଁ ଆବେଦନ କରିବାର ବ୍ୟବସ୍ଥା କରାଯାଇଛି। ଆଜି ବି ଓଡିଶାର ଲକ୍ଷ ଲକ୍ଷ ଲୋକ ଅଛନ୍ତି ଯେଉଁମାନେ ଦିନକୁ ଓଳି ଓ ଭୋଜନ କରିବାକୁ ପାଆନ୍ତି ନାହିଁ। ତ ସେଇଭଳିଆ ଯାହାକି ଯୋଉମାନେ ରାସନ କାର୍ଡ ପାଇନାହାନ୍ତି ତାଙ୍କ ପାଇଁ ଏଇ ଭିଡିଓ। ଯୋଉମାନେ ଗରିବ ଲୋକ ଅଛନ୍ତି ସେମାନେ ଏଇ ରାସନ କାର୍ଡ ଆବେଦନ କରିପାରିବେ। ତ ଦେଖନ୍ତୁ ରାସନ କାର୍ଡ ପାଇଁ ଅନଲାଇନ କିଏ ଆବେଦନ କରିପାରିବେ ତାହା ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ ଓଡିଶାରେ ରାସନ କାର୍ଡ ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କ ଓଡିଶାର ନାଗରିକ ଥିବା ଆବଶ୍ୟକ। ପରିବାରର ମୁଖ୍ୟ ଏହାକୁ ନିଜ ନାଁରେ କରାଇ ପାରିବେ। ରାସନ କାର୍ଡ ପାଇବା ପାଇଁ ଆପଣ ସର୍ବନିମ୍ନ ବୟସ 18 ବର୍ଷ ହେବା ଉଚିତ। ଯେକୌଣସି ରାଜ୍ୟ ଯେକୌଣସି ନାଗରିକ ଯାହାଙ୍କ ପାଖରେ ପୂର୍ବରୁ ରାସନ କାର୍ଡ ନାହିଁ ସେ ଏହା ପାଇଁ ଅନଲାଇନ ଆବେଦନ କରିପାରିବେ। ତ ଦେଖନ୍ତୁ ରାସନ କାର୍ଡ ପାଇଁ କେଉଁ ଡକୁମେଣ୍ଟ ଆବଶ୍ୟକ ହେବ ତାହା ମଧ୍ୟ ଆପଣମାନେ ଦେଖନ୍ତୁ, ଜାଣି ରଖନ୍ତୁ। ତାହେଲେ ଆପଣ ମାନେ ଆବେଦନ କରିପାରିବେ। ଆୟ ପ୍ରମାଣ ପତ୍ର, ପରିଚୟ ପ୍ରମାଣ ପତ୍ର, ଠିକଣା ପ୍ରମାଣ ପତ୍ର, ଆଧାର କାର୍ଡ, ବିବାହ ପ୍ରମାଣ ପତ୍ର, ଏଲପିଜି ଗ୍ୟାସ ସଂଯୋଗ, ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ, ମୋବାଇଲ ନମ୍ବର ଏବଂ ପାସପୋର୍ଟ ସାଇଜ ଫଟୋ। ତ ଦେଖନ୍ତୁ ଯଦି ଆପଣ ମାନେ ଏଇ ସବୁ ଡକୁମେଣ୍ଟସ କୁ ରଖିଛନ୍ତି ତାହେଲେ ଆପଣ ମାନେ ଏଇ କିଛି ଡକୁମେଣ୍ଟସ ଯାହାକି ଆପଣଙ୍କ ଲାଗିବ ସବୁ ଲାଗିବ ନାହିଁ। ଯଦି ଆପଣ ମାନେ ଆବେଦନ କରିନାହାନ୍ତି ତାହେଲେ ଆପଣ ମାନେ ଯାଆନ୍ତୁ ପଞ୍ଚାୟତ ବା ଅନଲାଇନ ରେ ଆପଣ ମାନେ ରାସନ କାର୍ଡ ଆବେଦନ କରନ୍ତୁ। ଏଇ ସବୁ ଲାଗିବ। ତ ଏଇଭଳିଆ ଆଜିର ଅପଡେଟ ଥିଲା। ଆଶା କରୁଛି ଭିଡିଓ ଭଲ ଲାଗିଥିବ। ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ।